ଫାଇନାଲ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଲାଗିପାରେ ଝଟକା, ଅଧିନାୟକ ଖେଳିବା ନେଇ ସନ୍ଦେହ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ର ନିର୍ଣ୍ଣାୟକ ମୁକାବିଲା ବେଙ୍ଗାଲୁରୁରେ ଆଜି ଖେଳାଯିବ। ସିରିଜ୍ ସମ୍ପ୍ରତି 2-2 ସମାନ ସ୍ଥିତିରେ ରହିଛି। ଯଦି ଭାରତ ଏହି ମ୍ୟାଚ୍ ଜିତେ ତେବେ ଦଳ ପ୍ରଥମ ଥର ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି ଟ୍ୱେଣ୍ଟି ସିରିଜ୍ ଜିତିବ। ଦକ୍ଷିଣ ଆଫ୍ରିକା ପାଇଁ ଏହି ମୁକାବିଲା ସେତେ ସହଜ ରହିବ ନାହିଁ, କାରଣ ଦଳର ଅଧିନାୟକ ତେମ୍ବା ବାଭୁମା ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଖେଳିବାରେ ନେଇ ସନ୍ଦେହ ରହିଛି। ଚତୁର୍ଥ ଟି ଟ୍ୱେଣ୍ଟିରେ ଭୁବନେଶ୍ୱର କୁମାରଙ୍କ ବଲ୍ରେ ତେମ୍ବା ବାଭୁମାଙ୍କୁ ଆଘାତ ଲାଗିଥିଲା, ଏହି କାରଣରୁ ସେ ରିଟାୟାର୍ଡ ହଟ୍ ହୋଇଥିଲେ। ତାଙ୍କର ଫିଟନେସ୍କୁ ନେଇ ଏବେ ବି ସଂଶୟ ରହିଛି। ଦଳ ପକ୍ଷରୁ ମଧ୍ୟ ଏଯାଏ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତେଣୁ ଟସ୍ ସମୟରେ ହିଁ ତାଙ୍କ ଖେଳିବା ନେଇ ସ୍ପଷ୍ଟ ହେବ। ଯଦି ବାଭୁମା ଖେଳିବେ ନାହିଁ ତେବେ ଭ୍ରମଣକାରୀ ଦଳ ପାଇଁ ବଡ଼ ଝଟକା ଦେବ। ତାଙ୍କ ଅନୁପସ୍ଥିତିରେ କେଶବ ମହାରାଜଙ୍କୁ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିପାରେ। ଦଳ ସିରିଜ୍ ଜିତିବାର ଗୁରୁ ଦାୟିତ୍ୱ ତାଙ୍କୁ ବହନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆଜିର ମ୍ୟାଚ୍ କିଏ ଜିତିବ? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।